ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଜଣଙ୍କୁ ସକାଳ ବହୁତ ଭଲ ଲାଗେ ଆଉ କିଛି ଜଣଙ୍କୁ ସକାଳ ବିଲକୁଲ ବି ଭଲ ଲାଗେନି। ମୋତେ ସକାଳ ବହୁତ ଭଲ ଲାଗେ, କିନ୍ତୁ କଥାଟା ଏଇଆ ଯେ ମୁଁ ସକାଳୁ କେବେ ନିଜକୁ ଏତେ ସମୟ ହିଁ ଦେଇପାରେନି, କିମ୍ବା ସକାଳୁ ଆସି ଛାତ ଉପରେ ଯେମିତି ବସିବାକୁ ମୋତେ ଭଲ ଲାଗେ ସେଇଟା ବି ମୁଁ କରିପାରେନି। ଆଜି ରବିବାର ଥିଲା ବୋଲି କରିପାରିଲି। କିଛି ନହେଲେ ନାହିଁ, ଟିକେ ସକାଳେ ଯାଇ ମାନେ ଚାରିଆଡ଼େ ଦେଖିଦେଲେ, ଗଛପତ୍ର ଦେଖିଦେଲେ କି ସୂର୍ଯ୍ୟ ଦେଖିଦେଲେ, ସେଇଟା ହିଁ ସେତିକି ହିଁ ବହୁତ ଭଲ ଲାଗେ। ତ ଆଜି ଆଉ ସ୍ପେସିଆଲି ମୋର କ'ଣ ଗୋଟେ ପ୍ରୋବ୍ଲେମ୍, ମୁଁ ଯେତେ ଚେଷ୍ଟା କଲେ, ଯେତେ ଜଲ୍ଦି ଉଠିଲେ ବି ଅଫିସ୍ ଦିନମାନଙ୍କରେ ମୁଁ ଲେଟ୍ ହିଁ ପହଞ୍ଚିବି। 5 ମିନିଟ୍ ହେଉ କି 10 ମିନିଟ୍ ଲେଟ୍ ତ ପହଞ୍ଚିବା କଥା ହିଁ ପହଞ୍ଚିବି। ତ ଆଜି ରବିବାର ଥିଲା, ସକାଳୁ ଇଡ଼ଲି ତରକାରୀ ଖାଇଲୁ, ଟିକେ ଟିଭି ଦେଖିଲୁ। ଟିଭି ଦେଖିକି ପୁଣି ଖରାବେଳେ ଖାଇବା ବନେଇକି ଭାବିଲୁ କି ଟିକେ ବାହାରକୁ ପଳେଇବୁ, କାହିଁକିନା ଦିନ ଯାକ ଘରେ ବସିଲେ ଏ ଆମେ ଟିଭି ଦେଖିବୁ ନହେଲେ ଫୋନ୍ ହିଁ ଦେଖିବୁ। ତ ସେଥିପାଇଁ ଆମେ ଗାଡ଼ି ସର୍ଭିସିଂରେ ଦିଆଯାଇଥିଲା, ସେଠୁ ଆମେ ଗାଡ଼ି ଧରି କବନ ପାର୍କ ପଳେଇଲୁ। କବନ ପାର୍କ ତ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ବହୁତ ଭଲସେ ଜାଣିଛନ୍ତି ଯେ କବନ ପାର୍କରେ କ'ଣ କ'ଣ ଅଛି। କିନ୍ତୁ ଗୋଟେ ଜିନିଷ ଏଇଆ ଯେ ଯେତେ ଥର ଗଲେ ବି ସେଠି ମନ ହିଁ ଭରେନି, ଆଉ ଗଲା ପରେ ଲାଗେ କି ଏମିତି ଆଉ ଟିକେ ଜଲ୍ଦି ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆମେ ତ ପାଖାପାଖି ସୂର୍ଯ୍ୟାସ୍ତ ସମୟରେ ଯାଇ ପହଞ୍ଚିଲୁ, କିନ୍ତୁ ତଥାପି ସୂର୍ଯ୍ୟାସ୍ତ ସେଠି ଏତେ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ମାନେ ଇଚ୍ଛା ହେଉଥିଲା କି ଯେ ଆଉ କିଛି ସମୟ ରୁହନ୍ତା କି। ତ ଏଇ ଯେଉଁ କଣ୍ଢେଇ ନାଚଟା ସେଠି ଏବେ ଦେଖୁଛନ୍ତି, ସେଇ କଣ୍ଢେଇ ନାଚଟା ଏବେ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କବନ ପାର୍କରେ ଦେଖିଲି। ସେଇଟା ବହୁତ ହି ଭଲ ଥିଲା। ସେଇଟା ବାଲଭବନ ଭିତରେ ହେଉଥିଲା। ତ ସେଇଠି ଆମେ ଟିକେ ବୁଲାବୁଲି କରି ଟିକେ ଫଟୋ ଉଠେଇକି ବାହାରକୁ ପଳେଇ ଆସିଲୁ। ବାହାରୁ ଆସି କିଛି ସମୟ ଟିକେ ନେଚର୍ ସହିତ ସମୟ ବିତେଇଲୁ, ଟିକେ କଥାବାର୍ତ୍ତା ହେଲୁ। ତାପରେ ସେଠୁ ଆମେ ବ୍ୟାକ୍ କରିଗଲୁ ଘରକୁ, କାହିଁକିନା ବହୁତ ସନ୍ଧ୍ୟା ହେଇଯାଇଥିଲା। ତ ଏତିକି ରହିଲା ଆଜି ପାଇଁ। Thank you.